ଅନ୍ତର୍ଜାତୀୟ ଯୋଗ ଦିବସରୁ ଯୁବବର୍ଗଙ୍କ ଟିକାକରଣ ଉପରେ ଗୁରୁତ୍ୱ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଆସନ୍ତାକାଲିଠୁ ସମଗ୍ର ଦେଶରେ କ୍ୟାମ୍ପେନ୍ ମୋଡ୍‌ରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ତୃତୀୟ ଲହର ଖୁବ୍ ଶୀଘ୍ର ଆସିବାର ଆଶଙ୍କା ଥିବାରୁ ଡିସେମ୍ବର ସୁଦ୍ଧା ଟିକାକରଣ ପ୍ରକ୍ରିୟାକୁ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତେଣୁ ସମସ୍ତ ରାଜ୍ୟକୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଲାଗି ମାଗଣା ଟିକା ଯୋଗାଇ ଦେବା ସହ ଏହାକୁ କ୍ୟାମ୍ପେନ୍ ମୋଡ୍ ଦେବାକୁ କହିଛି କେନ୍ଦ୍ର, ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ହୋଇଛି ଜୋରଦାର ପ୍ରସ୍ତୁତି। ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ଟିକାକରଣ ଲାଗି ପ୍ରାୟ 3,09,00,000 ଲୋକ ରହିଛନ୍ତି। ତେଣୁ ଏହାକୁ ସୁବ୍ୟବସ୍ଥିତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ସ୍ୱତନ୍ତ୍ର ସର୍କ୍ୟୁଲାର। ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ହେବ ଟିକାକରଣ। ପ୍ରତ୍ୟେକ ବ୍ଲକରେ 5, ଏନ୍ଏସିରେ 5, ପୌର ପରିଷଦରେ 10 ଓ ମହାନଗର ନିଗମରେ 20 ଲେଖାଏଁ ସେସନ କରାଯିବ। ଉଭୟ ଅନ୍ଲାଇନ୍ ଓ ଅଫ୍ଲାଇନ୍ ଟିକାକରଣ ପାଇଁ ଜିଲ୍ଲା ସ୍ତରରେ ଯୋଜନା। ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ମଧ୍ୟ ଗୁରୁତ୍ୱ। ପ୍ରତ୍ୟେକ ଦିନ 3,00,000 ଟିକାକରଣର ଟାର୍ଗେଟ୍। ଦୈନିକ 3,00,000 ନାଗରିକଙ୍କୁ ଟିକା ଦେବାର ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ତା ଅନୁସାରେ ଆମେ ସମସ୍ତ ଜିଲ୍ଲାକୁ ସେମାନଙ୍କର ପପୁଲେସନ୍ ଅନୁସାରେ କେତେ ଟାର୍ଗେଟ୍ ଅଛି ସେତିକି ସେମାନଙ୍କୁ ଟାର୍ଗେଟ୍ ଦିଆଯାଇଛି। ପ୍ରତିଦିନ ସେମାନେ କେତେ ଜଣ ନାଗରିକଙ୍କୁ ଟିକାକରଣ କରିବେ ଏବଂ ତା ଅନୁସାରେ ଆମର ରାଜ୍ୟ ସ୍ତରରେ ଦୈନିକ 3,00,000 ନାଗରିକଙ୍କୁ ଟିକାକରଣ କରିବାର ଆମର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଟିକାକରଣ କ୍ୟାମ୍ପେନ୍ ମୋଡ୍‌ରେ ବାଧକ ସାଜିଛି ଟିକା ନେବା ପାଇଁ ଲୋକଙ୍କର ଅନାଗ୍ରହ ଭାବ। ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ରଙ୍କ କହିବା କଥା, ଶିକ୍ଷାଗତ ଅଭାବରୁ ଅନେକ ଲୋକ ଟିକା ନେବାକୁ ଅନାଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ସେମାନଙ୍କୁ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରିବାକୁ ହେବ। ତାଙ୍କର ଗାଁମାନଙ୍କରେ ସେଣ୍ଟର କରିବାକୁ ପଡ଼ିବ, ଛୋଟ ଛୋଟ ସେଣ୍ଟର ହେଉ ନହେଲେ ମୋବାଇଲ ୟୁନିଟ୍ କରିବାକୁ ପଡ଼ିବ। କାରଣ ଏଇ ଯେଉଁ ଭ୍ୟାକ୍ସିନ୍ ଗୁଡ଼ା ଆପଣ ଗୋଟେ ଆଇସ୍ ବକ୍ସରେ କ୍ୟାରି କରିପାରିବେ, ତେଣୁ ତାଙ୍କୁ ମର୍ଣ୍ଣିଂରୁ ଗୋଟେ ଜାଗା ଗଲେ ନିୟରେଷ୍ଟ ଭିଲେଜ୍ ଯାଇକି ତାଙ୍କ ଏରିଆରେ ତାଙ୍କ ଘରେ ବି ଦେବାକୁ ମୁଁ କହିବି, ତାଙ୍କ ଘରେ ଦିଆଯାଉ, ଲୋକମାନେ ନିଶ୍ଚୟ ରାଜି ହେବା। ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ ଗତ ଜାନୁଆରୀ 16 ତାରିଖରୁ ଜୁନ୍ 19 ମଧ୍ୟରେ 93,63,000 ଡୋଜ୍ ଟିକା ଦିଆଯାଇଛି। ସେମାନଙ୍କ ମଧ୍ୟରୁ 17,96,000 ଡବଲ ଡୋଜ୍ ଟିକା ନେଇସାରିଛନ୍ତି। 18 ବର୍ଷ ତଥା ତାଠୁ ଅଧିକ ବୟସର 3,09,00,000 ରାଜ୍ୟବାସୀଙ୍କୁ 6,18,00,000 ଡୋଜ୍ ଟିକା ଦେବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।